ପ୍ରଶ୍ନ ସାମୁଦ୍ରିକ ମାଛ ଭଣ୍ଡାର କାହାକୁ କହନ୍ତି? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଉତ୍ତର ମହାସାଗର। ଉତ୍ତର ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନ ସୂର୍ଯ୍ୟାସ୍ତର ଦେଶ କାହାକୁ କହନ୍ତି? ଅପସନ୍ ଏ ଇଟାଲୀ, ଅପସନ୍ ବି ରୁଷିଆ, ଅପସନ୍ ସି ଇଜିପ୍ଟ, ଅପସନ୍ ଡି ଜାପାନ। ଉତ୍ତର ଅପସନ୍ ବି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ ପିରାମିଡର ଦେଶ କାହାକୁ କହନ୍ତି? ଅପସନ୍ ଏ ଜାପାନ, ଅପସନ୍ ବି ରୁଷିଆ, ଅପସନ୍ ସି ମୁମ୍ବାଇ, ଅପସନ୍ ଡି ଇଜିପ୍ଟ। ଉତ୍ତର ଅପସନ୍ ଡି ଇଜିପ୍ଟ। ପରବର୍ତ୍ତୀ ପ୍ରଶ୍ନ ସନ୍ନ୍ୟାସୀ ଦେଶ କାହାକୁ କହନ୍ତି? ଅପସନ୍ ଏ କୋରିଆ, ଅପସନ୍ ବି ଥାଇଲାଣ୍ଡ, ଅପସନ୍ ସି ଭୁଟାନ, ଅପସନ୍ ଡି ଇଟାଲୀ। ଉତ୍ତର ଅପସନ୍ ଏ କୋରିଆ। ପରବର୍ତ୍ତୀ ପ୍ରଶ୍ନ ସର୍ବଶୂନ୍ୟ ଦେଶ କାହାକୁ କହନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଆୟାରଲାଣ୍ଡ, ଅପସନ୍ ଡି ରୁଷିଆ। ଉତ୍ତର ଅପସନ୍ ସି ଆୟାରଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ ପବିତ୍ର ରାଜ୍ୟ କାହାକୁ କହନ୍ତି? ଅପସନ୍ ଏ ଓଡ଼ିଶା, ଅପସନ୍ ବି ବିହାର, ଅପସନ୍ ସି ପାଲେଷ୍ଟାଇନ, ଅପସନ୍ ଡି ପଞ୍ଜାବ। ଉତ୍ତର ଅପସନ୍ ସି ପାଲେଷ୍ଟାଇନ। ପରବର୍ତ୍ତୀ ପ୍ରଶ୍ନ ଭାରତର ଦ୍ୱାର କାହାକୁ କହନ୍ତି? ଅପସନ୍ ଏ ଚେନ୍ନାଇ, ଅପସନ୍ ବି ମୁମ୍ବାଇ, ଅପସନ୍ ସି କୋଲକାତା, ଅପସନ୍ ଡି ଦିଲ୍ଲୀ। ଉତ୍ତର ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ବଜ୍ରପାତର ଦେଶ କାହାକୁ କହନ୍ତି? ଅପସନ୍ ଏ ଜାପାନ, ଅପସନ୍ ବି ଆମେରିକା, ଅପସନ୍ ସି ଆଫ୍ରିକା, ଅପସନ୍ ଡି ଭାରତ। ଉତ୍ତର ଅପସନ୍ ଏ ଜାପାନ। ପରବର୍ତ୍ତୀ ପ୍ରଶ୍ନ ଧଳା ହାତୀର ଦେଶ କାହାକୁ କହନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଥାଇଲାଣ୍ଡ, ଅପସନ୍ ଡି ରୁଷିଆ। ଉତ୍ତର ଅପସନ୍ ସି ଥାଇଲାଣ୍ଡ।